ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ସୋମବାରର ମହା ଅଧ୍ୟାୟରେ ଦେଖିବାକୁ ପାଇବେ। ଅମ୍ବିକା ଆଦିଙ୍କୁ କହୁଛନ୍ତି, ସେ ଯିଏ କିଏ ନା ହେଉ ନା କାହିଁକି, ମୁଁ ତାକୁ ଦେଖିନେବି। ତମର ୱରିଡ୍ ହେବା କିଛି ବି ଦରକାର ନାହିଁ। ସେଇ ଟାଇମ୍ରେ ଆଦି ଅମ୍ବିକାକୁ କହୁଛନ୍ତି, ଆପଣ ମୋ ପାଖରେ ରହିଲେ ଆପଣ ପୁରାପୁରି ସେଫ୍ ରହିବେ। ସେଇ ଟାଇମ୍ରେ ଅମ୍ବିକା ଆଦିଙ୍କୁ କହୁଛନ୍ତି, I take care self. ସେଇ ଟାଇମ୍ରେ ଆଦି ଅମ୍ବିକାକୁ କହୁଛନ୍ତି, I don't take care of yourself. ଆମମାନଙ୍କୁ ଉପରକୁ ଯେଉଁ ବିପଦ ଆସୁଛି, ଆଉ ଆପଣ ମୋ ସହିତ ରହିଲେ I can protect you. ଆଉ ମୁଁ ଆପଣଙ୍କ ସାଥିରେ ଅଛି ଆପଣଙ୍କର ପ୍ରୋଟେକ୍ସନ୍ ପାଇଁ। ସେଇ ଟାଇମ୍ରେ ଅମ୍ବିକା ମନେ ମନେ ଭାବୁଛନ୍ତି, but I can have to be strong for myself. ତାହେଲେ ଯାଇକି ମୁଁ ସେ ନତାଶାର ସତ ସମସ୍ତଙ୍କ ସାମ୍ନାକୁ ଆଣିପାରିବି। ସେଇ ଟାଇମ୍ରେ ନତାଶା ପୃଥିବୀକୁ କହୁଛନ୍ତି, ତମେ ଏତେ ସିଓର କେମିତି ସେ ଅମ୍ବିକା ନୁହଁ, ସେ ହେଉଛି ମୁକ୍ତି? ସେଇ ଟାଇମ୍ରେ ପୃଥିବୀ ନତାଶାକୁ କହୁଛନ୍ତି, ମୁଁ ମୁକ୍ତିକୁ ଏଠୁ କିଡ଼ନାପ୍ କରିକି ନେଇଯିବି, ଆଉ ମୁଁ ପ୍ରୁଭ୍ କରିଦେବି ସିଏ ହେଉଛନ୍ତି ମୋର ମୁକ୍ତି। ହଁ ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ସୋମବାରର ମହା ଅଧ୍ୟାୟରେ ଏମିତି କିଛି ସବୁ ଦେଖିବାକୁ ପାଇବେ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ନା ସେ ଅମ୍ବିକା? କ'ଣ ପୃଥିବୀ ସତରେ ଅମ୍ବିକାକୁ କିଡ଼ନାପ୍ କରିକି ନେଇଯିବେ? କ'ଣ ସତରେ ନତାଶା ପୃଥିବୀକୁ ସପୋର୍ଟ କରିବେ ଏସବୁଥିରେ? କ'ଣ ଆଦି ଅମ୍ବିକାଙ୍କର ପ୍ରୋଟେକ୍ସନ୍ କରିପାରିବେ କି? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଅମ୍ବିକା କ'ଣ ଜାଣିପାରିବେ ସେ ହେଉଛନ୍ତି ପୃଥିବୀ, ସେ ଲୋକ ଆଉ କେହି ବି ନୁହଁ? ଆଉ ସେ ପ୍ରକୃତରେ ସେ ମୁକ୍ତିକୁ ବହୁତ ଭଲ ପାଆନ୍ତି, ଆଉ ସେ ମୁକ୍ତିକୁ ତାଙ୍କ ସହିତ ନେଇଯିବାକୁ ଆସିଛନ୍ତି। ଆଉ ମୁକ୍ତିଙ୍କ ଜୀବନ ପ୍ରତି କ'ଣ ବିପଦ ଅଛି କି ଏବେ? କ'ଣ ଅମ୍ବିକା ସେସବୁ କଥା ସବୁକିଛି ଜାଣିପାରିବେ? କ'ଣ ଆଦି ଏସବୁ କଥା କିଛି ଜାଣିପାରିବେ କି? ଅମ୍ବିକାଙ୍କ ଜୀବନ ପ୍ରତି ଏବେ ବିପଦ ଅଛି। ନତାଶା ପୃଥିବୀ ପ୍ଲାନ୍ କରୁଛନ୍ତି ଅମ୍ବିକାକୁ କିଡ଼ନାପ୍ କରିକି ନେଇଯିବାକୁ। ଆଉ ଗାୟତ୍ରୀ ଦେବୀ କ'ଣ ଜାଣିପାରିବେ ସେ ଆଉ କେହି ନୁହଁ, ସେ ହେଉଛନ୍ତି ପୃଥିବୀ, ଯିଏ ମୁକ୍ତିକୁ ବହୁତ ହଇରାଣ କରୁଥିଲେ ଆଉ ମୁକ୍ତିକୁ ବହୁତ କଷ୍ଟ ଦେଇଛନ୍ତି, ଆଉ ନତାଶାଙ୍କ ସହିତ ମିଶିକି ସେ ମୁକ୍ତିକୁ ଜୀବନରୁ ବି ମାରିଦେବା ପାଇଁ ପାହାଡ଼ ଉପରୁ ଠେଲି ଦେଇଥିଲେ ବୋଲି। ଏକଥା କ'ଣ ଗାୟତ୍ରୀ ଦେବୀ ସବୁକିଛି ଜାଣିପାରିବେ? ଗାୟତ୍ରୀ ଦେବୀ ଜାଣିସାରିଲା ପରେ କ'ଣ ସେ ପୃଥିବୀକୁ ଉଚିତରୁ ଉଚିତ ଦଣ୍ଡ ଦେବେ? କ'ଣ ଶାସ୍ତି ଦେବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।